ରୋଗୀକୁ ଯେତେବେଳେ ରୋଗଠାରୁ ଅଧିକ ଘୃଣା କରାଯାଏ, ସେତେବେଳେ ମଣିଷକୁ ଜୀବନର ମୂଲ୍ୟଠାରୁ ନିଶ୍ୱାସର ମୂଲ୍ୟ ଅଧିକ ଦେବାକୁ ପଡ଼େ। ଯେଉଁ ସମାଜରେ ମଣିଷ ମଣିଷକୁ ଅହଙ୍କାରରେ ଘୃଣା କରୁଥିଲା, ଆଜି ସେଇ ସମାଜରେ ମଣିଷ ମଣିଷକୁ ଡରରେ ଘୃଣା କରୁଛି। ନାସ୍ତିବାଣୀ ପରେ ସମାଜର ପରିବର୍ତ୍ତିତ ରୂପକୁ ନେଇ ଆଜିର କବିତା ଅଛୁଆଁ। ଲେଖନୀର ଶୀର୍ଷକ ଅଛୁଆଁ। କେବେ ଦେଖିଥିଲି ତୁଠ ପୋଖରୀରେ ସଭିଙ୍କଠୁ ଦୂରରେ ଠିଆ ହେଇ ଡରି ଡରି ଦେହରେ ପାଣି ମାରି ପିଲାଟିଏ ଗାଧଉଛି, କାଳେ ତଥାକଥିତ ସବର୍ଣ୍ଣମାନେ ମାରା ହେଇଯିବେ ବୋଲି। ଆଜି ଆଜି ଆଖି ଆଗରେ ଲୋକ ଏକ ଘରିକିଆ, ପଡ଼ିଗଲେ ବି କେହି ଉଠେଇବାକୁ ନାହିଁ। ଆଜି ସେ ଅଛୁଆଁ, କାଳେ ତାକୁ ଗୋଟେ ଦୁଃସାଧ୍ୟ ରୋଗ ଗ୍ରାସ କରିଛି, ଯାହା ଛୁଇଁଲେ ଡିଏଁ, ଯାହା ଛୁଇଁଲେ ଡିଏଁ। ସେ ଏମଡିଟି ଖାଅ କୁଷ୍ଠ ହଟାଅ ପରି ସ୍ଲୋଗାନ ନାହିଁ। କେହି କେହି କହୁଛନ୍ତି କୁଷ୍ଠ ଛୁଇଁଲେ ହୁଏନି, କିନ୍ତୁ ଏଇ ରୋଗଟା ହୁଏ। ପୁଣି ସେ ପୁରୁଣା ଯୁଗର ସାତ ଦରିଆ ପାରି ଲୋକଙ୍କୁ ଦେଖି ଘୃଣା ବାସନ୍ଦ, ଘୃଣା ବାସନ୍ଦ। ସେବେ ଜାତିଭ୍ରଷ୍ଟ ହେଲା ପରି, ତାକୁ ଛୁଇଁଲେ ଠାକୁରାଣୀ କୋପ କରିବାର ଭୟ ପରି ଆଜି ଦାଉ ଦାଉ ହେଇ ଜଳି ଉଠୁଛି ଆତଙ୍କ, ମଣିଷ ମଣିଷକୁ ଛୁଇଁବାର ଆତଙ୍କ, ଆତଙ୍କ। ଆଜି ଭୀମରାଓ ଆଉ ଆଇନ ନେଇ ଆସୁନାହାନ୍ତି। ଆଜି ଭୀମରାଓ ଆଉ ଆଇନ ନେଇ ଆସୁନାହାନ୍ତି, ଆସୁଛନ୍ତି ସରକାର ନ ଛୁଇଁବାର ନୂଆ ନୂଆ ବାହାନା ନେଇ। ଆସୁଛନ୍ତି ସରକାର ନ ଛୁଇଁବାର ନୂଆ ନୂଆ ବାହାନା ନେଇ। ଗୋବର ପାଣି ଜାଗାରେ ଆଜି ଇଂରାଜୀ ମଦଗନ୍ଧ ପରି ତରଳରେ ଲିପା ଚାଲିଛି ସବୁକିଛି। ସାନିଟାଇଜର କହୁଛନ୍ତି ତାକୁ। ସାନିଟାଇଜର। କେହି ଗଲା ପରେ ସର୍ଫ ପାଣି ସହ ଫିନାଇଲ ପଡ଼ି ମରାଯାଉଛି ଲୋକଙ୍କର ଛୁଆଁ ଦୋଷକୁ। ଏଠି ହସ ଲାଗୁଛି ବେଳେ ବେଳେ। ଯୋଉ 21 ଶତାବ୍ଦୀର ଗର୍ବ ନେଇ ମଣିଷ ରଣଦୁନ୍ଦୁଭି ଫୁଙ୍କୁଥିଲା, ଆଜି ଯେମିତି ସବୁ ମିଳେଇ ଯାଉଛି ଏଇ ଅନ୍ଧାର ଭିତରେ, ଏଇ ଅନ୍ଧାର ଭିତରେ। ଗାଁ ମୁଣ୍ଡରେ ଭାଗବତ ଟୁଙ୍ଗି ଯଦି ବା କ୍ୱଚିତ୍ ଥିଲା, ଆଜି ସେଠି ବି ସାମାଜିକ ଦୂରତ୍ୱ, ସାମାଜିକ ଦୂରତ୍ୱ। ସ୍ୱାଧୀନତାର 7 ଦଶନ୍ଧି ଧରି ଯୋଉ ଛୁଆଁ ଅଛୁଆଁକୁ ଦୂରେଇବାକୁ ନାକ ରଗଡ଼ି ସାରିଥିଲୁ, ଆଜି ସେଇ ଛୁଆଁ ଅଛୁଆଁକୁ ଯେମିତି ନାକ ରଗଡ଼ି ବାହାରୁଥିବା ରକ୍ତ ଆହ୍ୱାନ କରି କହୁଛି, ତୋ ବିନା ଏ ସଂସାରର ଅସ୍ତିତ୍ୱ ନାହିଁ, ଏ ଅସ୍ତିତ୍ୱ ନାହିଁ, ଅସ୍ତିତ୍ୱ ନାହିଁ। ସାମାଜିକ ଦୂରତ୍ୱର ନାରା ଦେଇ ସାମାଜିକ ବାସନ୍ଦକୁ ଆପଣେଇଥିବା ସମାଜ ଛୁଆଁ ଅଛୁଆଁର କୌଶଳ ଖୋଜିବାରେ ବ୍ୟସ୍ତ। ମୁହଁରେ ତୁଣ୍ଡି ବାନ୍ଧି ରାସ୍ତାରେ ଚାଲିଲା ବେଳେ 3 ହାତ ଦୂରେଇ ଚାଲିବାରେ ବ୍ୟସ୍ତ। ସେ ବୁଝେ ନା ଏଇ ଛୁଆଁ ରୋଗଟା କେତେ ଅଛୁଆଁ କରିଦେଇଛି ଆମମାନଙ୍କୁ। ସେ ବୁଝେ ନା ଏ ଛୁଆଁ ରୋଗଟା କେତେ ଅଛୁଆଁ କରିଦେଇଛି ଆମମାନଙ୍କୁ। ଆଉ ଏ ଅଛୁଆଁଙ୍କ ପାଇଁ କୋଉଠି ବି ସଂରକ୍ଷଣ ନାହିଁ। ଆଉ ଏ ଅଛୁଆଁଙ୍କ ପାଇଁ କୋଉଠି ବି ସଂରକ୍ଷଣ ନାହିଁ। ଖାଲି ଅଛି ମଣିଷ ମାରୁଥିବା ଲୋକ ପରି ଅପବାଦ। ଖାଲି ଅଛି ମଣିଷ ମାରୁଥିବା ଲୋକ ପରି ଅପବାଦ। କାରଣ ତାକୁ ଛୁଇଁଲେ ଆଜିର ସବର୍ଣ୍ଣ ବା ନିରୋଗୀମାନେ ହରିଜନ ବା ରୋଗୀ ହେଇଯାଆନ୍ତି। କାରଣ ତାକୁ ଛୁଇଁଲେ ଆଜିର ସବର୍ଣ୍ଣମାନେ ହରିଜନ ହେଇଯାଆନ୍ତି। Gets caught in the crossfire.